ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା, କରୁଛନ୍ତି କି ଶତ୍ରୁ ହରକତ, ଚାହୁଁଛନ୍ତି କି ମୁକ୍ତି, ତେବେ କରନ୍ତୁ ଏହି ଉପାୟ, ଗୋଡ଼ ଧରିବ ଶତ୍ରୁ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହିବାକୁ ଚାହୁଁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟି ଅପସନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା, ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏହି ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ଫ୍ୟାକ୍ଟ୍ରିରେ, ଏସବୁ ଜାଗାରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ଗୃହ କିରଣ, ଗ୍ରହ ଦୋଷ, ଗୃହଦୋଷ ଖଣ୍ଡନ, ଏସବୁ ଯଦି ଆମମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବର୍ରେ ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର କୌଣସି ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ମଧ୍ୟ ଆପଣ ଯଦି ସମାଧାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନମ୍ବର୍ରେ ମଧ୍ୟ ଆପଣ ଯୋଗାଯୋଗ କରନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା, କରୁଛନ୍ତି କି ଶତ୍ରୁ ହଇରାଣ, ଚାହୁଁଛନ୍ତି କି ମୁକ୍ତି, ତେବେ କରନ୍ତୁ ଏହି ଉପାୟ, ଗୋଡ଼ ଧରିବ ଶତ୍ରୁ। ଆଜ୍ଞା, ହଁ, ଯଦି ଆପଣଙ୍କୁ କୌଣସି ଶତ୍ରୁ ବାରମ୍ବାର ହଇରାଣ କରୁଛି, ହରକତ କରୁଛି, ଆପଣଙ୍କୁ ବାଟ ଚଲାଇ ଦେଉନି, ବାହାରକୁ ଗଲେ କମେଣ୍ଟ କରୁଛି, ଆପଣ ତାଠାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଇ ଗୋଟିଏ ଉପାୟ, ଗୋଟିଏ ଥର କରି ଦେଖନ୍ତୁ, ଏଇ ଉପାୟଟି ଏତେ ଭଲ କାମ ଦେବ, ଏତେ ବଢ଼ିଆ କାମ ଦେବ, ଆପଣ ତା ପ୍ରୟୋଗ ନ କଲେ କେବେ ବି ଜାଣିପାରିବେନି। ଯାହାର ପ୍ରୟୋଗ କରିବା ଦ୍ୱାରା ବଡ଼ର ବଡ଼ ଶତ୍ରୁ ବି, ଯାହାର ପ୍ରୟୋଗ କରିବା ଦ୍ୱାରା ବଡ଼ରୁ ବଡ଼ ଶତ୍ରୁ ବି କିଛି ଦିନରେ ତୁମର ଗୋଡ଼ ଧରିବ, ତୁମର ମିତ୍ର ହେଇଯିବ। ଆପଣ ଯାହା ଚାହିଁବେ ସେ ସେଇଆ କରିବ, ତାହେଲେ ଆସନ୍ତୁ ଜାଣିବା ଏମିତି କେଉଁ ଉପାୟ ଯାହା ଶତ୍ରୁକୁ ମିତ୍ର ରୂପେ ପରିଣତ କରିଦେବ। ଆବଶ୍ୟକୀୟ ସାମଗ୍ରୀ କ'ଣ ଅଛି ତା ବାବଦରେ କହୁଛି, କଳା ରଙ୍ଗର କପଡ଼ା ଖଣ୍ଡେ, ଦୁଇଟା ହଳଦିଆ ଲେମ୍ବୁ, ଗୋଟିଏ ସାଧା ଧଳା କାଗଜ ଫର୍ଦ୍ଦ, ଟିକେ ସିନ୍ଦୁର, କ'ଣ କରିବେ ନା ଏସବୁକୁ ଏକତ୍ରିତ କରିନେବେ। ଶନିବାର ଦିନ ସକାଳୁ ଆପଣ ଶୁଦ୍ଧ ସ୍ନାନାଦି ସାରି କାଳୀ ମାଙ୍କ ମନ୍ଦିରକୁ ଯିବେ, ଶତ୍ରୁକୁ ନିଜ ବଶରେ ହେବା ପାଇଁ ଆପଣ କାଳୀ ମାଙ୍କ ପାଖରେ ପ୍ରାର୍ଥନା କରିବେ, ତାପରେ ସେଠୁ ଚାଲି ଆସିବେ। ମନ୍ଦିର ଠାରୁ କୌଣସି ଶୂନଶାନ ଜାଗାକୁ ଯାଇ ଗୋଟିଏ ଲେମ୍ବୁ ଉପରେ ସ୍ତ୍ରୀ କିମ୍ବା ପୁରୁଷର ନାମକୁ ଆପଣ ଲେଖନ୍ତୁ, ଯାହାକୁ ଆପଣ ନିଜ ଆୟତ୍ତରେ ରଖିବା ପାଇଁ ଚାହୁଁଛନ୍ତି, ଯେଉଁ ଶତ୍ରୁକୁ ଆପଣ ନିଜ ଆୟତ୍ତରେ ରଖିବା ପାଇଁ ଚାହୁଁଛନ୍ତି, ଯିଏ ଆପଣଙ୍କୁ ହଇରାଣ କରୁଛି, ହରକତ କରୁଛି। ଅନ୍ୟ ଲେମ୍ବୁଟି ଉପରେ ନିଜର ନାମ ଲେଖନ୍ତୁ, ତାପରେ ଧଳା କାଗଜ ଉପରେ ନୀଳ ରଙ୍ଗର ସାହିରେ କ'ଣ କରିବେ, ସେହି ସ୍ତ୍ରୀ କିମ୍ବା ପୁରୁଷ ଆପଣଙ୍କର ଯିଏ ଶତ୍ରୁ ତାଙ୍କର ନାମକୁ 251 ଥର ଲେଖନ୍ତୁ। ଏବେ କ'ଣ କରିବାକୁ ହବ ନା ଏଇ ଦୁଇ ଲେମ୍ବୁକୁ ଧଳା କାଗଜ ଉପରେ ରଖି ତାକୁ ଗୁଡ଼େଇ ଦିଅନ୍ତୁ। ଏବେ ଏହି ଲେମ୍ବୁ ଥିବା କାଗଜକୁ ନିଜର ଡାହାଣ ହାତରେ ନେଇ ଯେଉଁ ମନ୍ତ୍ର ବର୍ତ୍ତମାନ ମୁଁ କହିବାକୁ ଯାଉଛି, ସେହି ମନ୍ତ୍ରକୁ ଆପଣ 251 ଥର ଜପ କରନ୍ତୁ।
ମନ୍ତ୍ର ପଢିବା ପରେ ସେଇ ଦୁଇ ଲେମ୍ବୁକୁ କାଗଜ ଭିତରୁ ବାହାର କରିଦିଅନ୍ତୁ। ଏବେ ଯୋଉ ଲେମ୍ବୁଟିରେ ଶତ୍ରୁର ନାମ ଲେଖିଛନ୍ତି, ଯୋଉ ଲେମ୍ବୁଟିରେ ଆପଣ ଶତ୍ରୁର ନାମ ଲେଖିଛନ୍ତି ସେ ଲେମ୍ବୁଟିକୁ କାଟି ଦିଅନ୍ତୁ, ତାହାର ରସକୁ ଆପଣ ପିଇ ଯାଆନ୍ତୁ। ଆଉ ତା ପରଦିନ କ'ଣ କରିବେ ନା, କାଗଜ ଏବଂ ଅନ୍ୟ ଲେମ୍ବୁକୁ କଳା କପଡ଼ାରେ ବାନ୍ଧି ବହି ଯାଉଥିବା ପାଣିରେ ଆପଣ ତାକୁ ପ୍ରବାହିତ କରିଦିଅନ୍ତୁ। କହିବେ କ'ଣ ନା, ମୋ ଶତ୍ରୁ ନାଶ ହଉ, ମୋ ଶତ୍ରୁ ମୋ ଗୋଡ଼ ଧରିବୁ, ଆପଣଙ୍କ ମନରେ ଏ ଚାଲିଥିବା ଦରକାର। ଏସବୁ କରିବା ପରେ ଏଗାର ଦିନ ପର୍ଯ୍ୟନ୍ତ ପ୍ରତିଦିନ ସକାଳୁ ଶୁଦ୍ଧ ହୋଇ 111 ବାର ଏହି ମନ୍ତ୍ର ଜପ କରନ୍ତୁ, ଯେଉଁ ମନ୍ତ୍ର ବର୍ତ୍ତମାନ କହିବି। ପ୍ରତ୍ୟେକ ମନ୍ତ୍ର ଶେଷରେ ଶତ୍ରୁଠାରୁ ମୁକ୍ତି ପାଇବା ପାଇଁ ମାଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ମନ୍ତ୍ର କ'ଣ, ଓଂ ଜ୍ଞାନୀ ନମପି ଚେତାଂସି ଦେବୀ ଭଗବତୀ ହିଂସାଗ୍ରହ ବଳଦା କୃଷ୍ୟ ମହାୟ ମହାମାୟା ପରୟ କଷ୍ଟି। ଆଉଥରେ କରୁଛି, ଓଂ ଜ୍ଞାନୀ ନମପି ଚେତାଂସି ଦେବୀ ଭଗବତୀ ହିଂସାଗ୍ରହ ବଳଦା କୃଷ୍ୟ ମହାୟ ମହାମାୟା ପରୟ କଷ୍ଟି। ଏହି ଉପାୟ କରିବା ପାଇଁ ସାବଧାନ ଅବଲମ୍ବନ କରନ୍ତୁ। ଏହି ଉପାୟକୁ କେବଳ ଆପଣ ଶନିବାର ଦିନ ହିଁ କରିବେ, ଧ୍ୟାନ ରଖନ୍ତୁ। ଏହି ଉପାୟ କରିବା ସମୟରେ ଯେମିତି ଆପଣଙ୍କୁ କେହି ବି ନ ଦେଖନ୍ତି ଏବଂ କାହାରିକୁ ସାଙ୍ଗରେ ଆପଣ ନେବେ ନାହିଁ। ଦୁଇଟି ଯାକ ଲେମ୍ବୁ ହଳଦିଆ ରଙ୍ଗର ହେଇଥିବା ଦରକାର। ଲେମ୍ବୁଟିକୁ ସେହି ଜାଗାରୁ କାଟନ୍ତୁ ଯେଉଁ ଜାଗାରେ ନିଜର ନାମ ଲେଖିଛନ୍ତି। ମନ୍ତ୍ର ଜପ କରିବା ବେଳେ ଧ୍ୟାନ ରଖିବେ ମନ୍ତ୍ର ଶବ୍ଦର ଉଚ୍ଚାରଣ ସବୁ ଶୁଦ୍ଧ ହେଇଥିବା ଦରକାର ଏବଂ ଠିକ୍ ଉଚ୍ଚାରଣ ହେବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଶତ୍ରୁ କରୁଛନ୍ତି କି ହରକତ, ଚାହୁଁଛନ୍ତି କି ମୁକ୍ତି, ତେବେ କରନ୍ତୁ ଏହି ଉପାୟ, ଗୋଡ଼ ଧରିବ ଶତ୍ରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମୟ, ମା ଆପଣଙ୍କର ମଙ୍ଗଳ କରନ୍ତୁ।